ତୁଳି ଧରିଲେ ଫଟୋ ପାଉଛି ଜୀବନ। ସେଲ୍ଫି ଫଟୋ ବଦଳରେ ଫାଇନ୍ ଆର୍ଟ ଏବେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିଛି। ଅବିକଳ ଚିତ୍ର ଆଙ୍କି ଚର୍ଚ୍ଚାରେ ପୁରୀ ଜିଲ୍ଲା ଚନ୍ଦନପୁର ଥାନା ଅଙ୍କିଆ ମାର୍ଥା ସାହିର ଦିବ୍ୟଜ୍ୟୋତି ମାର୍ଥା, ତାଙ୍କ ହାତରେ ରହିଛି ଯାଦୁ। ହାତରେ ତୁଳି ଧରିଲେ ଆପେ ଆପେ ପାରମ୍ପରିକ ଚିତ୍ରଠାରୁ ଫାଇନ୍ ଆର୍ଟ ପାଇଥାଏ ଜୀବନ୍ତ। ଏପରିକି ପଟ୍ଟଚିତ୍ର, ତାଳପତ୍ର, ଶାଢ଼ୀ ଓ ଦୋପାଟରେ ଚିତ୍ରକଳା କରିବାରେ ମାହିର ଦିବ୍ୟଜ୍ୟୋତି। ଏଭଳି ପ୍ରତିଭାକୁ ନେଇ ଅଞ୍ଚଳରେ ବେଶ ଚର୍ଚ୍ଚା। ସିଡ଼ାକ ଗଣ୍ଡମୁଣ୍ଡାସ୍ଥିତ ସିଡ଼ାକରେ ବେସିକ୍ ହାୟର ଆଉ ମାଷ୍ଟର ଡିଗ୍ରୀ କରିଛି ତାଳପତ୍ରରେ ଏବଂ ପଟ୍ଟଚିତ୍ରରେ। ତାପରେ ବିବିଏ ଡିଗ୍ରୀ ଆରମ୍ଭ କଲି ଧଉଳିଆଟ କଲେଜରେ। ସରିବା ପରେ 2018 ସରିଲା। ତାପରେ ଏମିତି ଘରେ ପେଣ୍ଟିଂ ଚାଲିଛି ନାଇଁ, ମୁଁ କୌଣସି ଏକ୍ଜିବିସନ୍ ଆଟେଣ୍ଡ କରିନି। ଏମିତି ଘରେ ଏମିତି କରୁଛି, କିନ୍ତୁ ଏଇଟା ପ୍ରଥମ ଲୋକଙ୍କ ଲୋଚନକୁ ଆସିବାର। ଧଳି ଆର୍ଟ କଲେଜ ବିଭିଏ ଟ୍ରେନିଂ ପରେ ବର୍ତ୍ତମାନ ସେ ମୋବାଇଲ ଦେଖିକରି ଆପଣ ଫଟୋ ଡାଇରେକ୍ଟ ଆଙ୍କିପାରୁଛି, ତାର ସୁନାମ ଅଛି। ମୋର ଲକ୍ଷ୍ୟଟା ଯଦି ଭବିଷ୍ୟତରେ ସେ ଗୋଟେ ଆର୍ଟ ସ୍କୁଲ ଖୋଲି ପିଲାମାନଙ୍କୁ ଟ୍ରେନିଂ ଦେଇ ତାର ଉପଯୋଗ କରିପାରନ୍ତା, ଏଇଟା ଭଲ ହୁଅନ୍ତା ବୋଲି ମୁଁ ଏତିକି ଆଶା। କାନଭାସରେ ତୁଳି ଚାଲିଲେ ଫଟୋ କହୁଛି କଥା। ମହାପ୍ରଭୁଙ୍କ ଲୀଳା ଖେଳା ଭଳି ପରମ୍ପରା ଚିତ୍ରକଳା ସହ ବିଭିନ୍ନ ଭଗବାନଙ୍କ ଚିତ୍ର ଏବଂ ପ୍ରକୃତିର ଛବିକୁ ଖୁବ୍ ସୁନ୍ଦର ଭାବେ ଆଙ୍କୁଛନ୍ତି ଦିବ୍ୟଜ୍ୟୋତି। ଏପରିକି ମୋବାଇଲରେ ଫଟୋ ଦେଖି ଅବିକଳ ଲୋକଙ୍କ ଚିତ୍ର ଆଙ୍କିଥାନ୍ତି ସେ। ଏପରି ପ୍ରତିଭା ପାଇଁ ଅନେକ ଅନୁଷ୍ଠାନରୁ ସେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ଦିବ୍ୟଜ୍ୟୋତି ପ୍ରଥମେ ବିଦ୍ୟାଳୟ କ୍ୟାରିୟର ସମୟରେ ଚିତ୍ର ଆଙ୍କି ଢେର ପ୍ରଶଂସା ପାଇଥିଲେ। ପରେ ଯୁକ୍ତ ଦୁଇ ପରେ ଭିଜୁଆଲ ଆର୍ଟସରେ ଡିଗ୍ରୀ ହାସଲ କରିଥିଲେ। ଟ୍ରାଡିସନାଲ ଆର୍ଟ ଓ ଫାଇନ୍ ଆର୍ଟରେ କୃତିତ୍ୱ ପାଇଛନ୍ତି ଦିବ୍ୟଜ୍ୟୋତି। କଳା ପ୍ରତି ପିଲାବେଳୁ ଢେର ଆକୃଷ୍ଟ ରହିଛି ତାଙ୍କର। ଭଉଣୀ ଦିବ୍ୟଜ୍ୟୋତି ମାର୍ଥା, ତାଙ୍କର ପେଣ୍ଟିଂ ତାଙ୍କର ସ୍ୱପ୍ନ ରହିଛି ଯେ ସେ ତାଙ୍କ ଚିତ୍ରକଳାକୁ ସେ ଜନସାଧାରଣ ସମ୍ମୁଖରେ ସେ ବାହାରକୁ ସେ କାଢ଼ିପାରିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍ତରରେ ତାଙ୍କୁ ସହାୟତା ମିଳିବ। ଏବଂ ସେ ପିଲାବେଳେ ପଞ୍ଚମ କ୍ଲାସ୍ରୁ ସେ ଚିତ୍ର ପ୍ରତି ତାଙ୍କର ବହୁତ ଇଚ୍ଛା ଶକ୍ତି ଏବଂ ସେ ଶିଖି ଶିଖି କରିକରି ଆସୁଛନ୍ତି। କୌଣସି ଗଭର୍ଣ୍ଣମେଣ୍ଟ ସରକାରୀ ଲେବୁଲରେ କିଛି ପ୍ରାଇଜ୍ କିମ୍ବା ଆୱାର୍ଡ଼ ସେମିତି ପାଇନାହାନ୍ତି, କିନ୍ତୁ ସେ ତାଙ୍କର ଚିତ୍ର ପ୍ରତି ବହୁତ ଆଗ୍ରହ ଏବଂ ସେ ବହୁତ ସୁନ୍ଦର ସୁନ୍ଦର ଚିତ୍ର ମଧ୍ୟ କରନ୍ତି। ହଁ, ସେ ପିଲାଦିନ ବହୁତ ତା'ର ଇଣ୍ଟରେଷ୍ଟ ଥିଲା। ଆଉ ଏ ତ ମଫସଲ ଜାଗା ବହୁ କଷ୍ଟ କରି ଯାଇ ତାର ସେ ବହୁ ପରିଶ୍ରମ କରୁଛି, ବହୁ ପରିଶ୍ରମ କରି ସେ କଳା କାମ ସେ ଭାରି ତା'ର ଆଗ୍ରହ ସେ ଆଗେଇ ଚାଲିଛି। ତେଣୁକରି ତା'ର ବର୍ତ୍ତମାନ ଆର୍ଥିକ ଅବସ୍ଥା ଯାହା ଅନଟନ, ତେଣୁକରି ଏଇଟା ମଫସଲ ଜାଗା, ତେଣୁ ଗଭର୍ଣ୍ଣମେଣ୍ଟ ତରଫରୁ ସରକାରଙ୍କ ସାହାଯ୍ୟରୁ କିଛି ଯଦି କିଛି ମିଳନ୍ତା ସାହାଯ୍ୟ, ସେ ଆହୁରି ଇମ୍ପ୍ରୁଭ୍ କରନ୍ତା, ଦେଶ ବିଦେଶ ଯାଇ ନାଁ କରିପାରନ୍ତା। ହେଲେ ତାଲିମ ଶିବିର ଆୟୋଜନ କରିବାକୁ ସରକାରୀ କାର୍ଯ୍ୟାଳୟକୁ ଧାଇଁ ଧାଇଁ ନିରାଶ ଦିବ୍ୟଜ୍ୟୋତି। ଯଦି ସରକାରଙ୍କ ପକ୍ଷରୁ କୌଣସି ପ୍ରୋତ୍ସାହନ ମିଳନ୍ତା ତାହେଲେ ଦିବ୍ୟଜ୍ୟୋତି ଆଗକୁ ଆହୁରି ନାଁ ଅର୍ଜନ କରିପାରନ୍ତେ। ପଙ୍କରୁ ଫୁଟିଛି ପଦ୍ମ, ଆମେ ଏମିତି ଜଣେ ପ୍ରତିଭାଙ୍କ ନାଁ ଆଜି ନେବାକୁ ଚାହୁଁଛୁ। ଏମିତି ଜଣେ ପ୍ରତିଭା ଯିଏ ହେଉଛନ୍ତି ଚନ୍ଦନପୁର ମାର୍ଥା ସାହି ଅଞ୍ଚଳର ଦିବ୍ୟଜ୍ୟୋତି ମାର୍ଥା। ଚିତ୍ରକଳାକୁ ନେଇ ତାଙ୍କର ଏକ ସ୍ୱପ୍ନ ରହିଛି, ଯାହା ଏବେ ତାଙ୍କ ଚିତ୍ରକଳା ଏବେ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେବାରେ ମଧ୍ୟ ଲାଗିଛି। ତେବେ ତାଙ୍କର ସ୍ୱପ୍ନ ରହିଛି କେବେ ତାଙ୍କୁ ସରକାରୀ ସୁବିଧା ମିଳିବ ଏବଂ ତାଙ୍କ ଚିତ୍ରକଳା ଦେଶ ବିଦେଶରେ ନାଁ କମେଇ ପାରିବ। ପୁରୀ ଜିଲ୍ଲା ଚନ୍ଦନପୁରରୁ ଅମର ଶତପଥୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।